ପାକ୍ ଟିଭିରେ ଉଡ଼ିଲା ତ୍ରିରଙ୍ଗା। ହ୍ୟାକ୍ ହେଲା ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ। ଲାଇଭ୍ ସ୍କ୍ରିନ୍ରେ ହ୍ୟାକର୍ସ ଲେଖିଲେ ହାପି ଇଣ୍ଡିପେଣ୍ଡେନ୍ସ ଡେ। ପାକିସ୍ତାନ ଟିଭିରେ ଉଡ଼ିଲା ଭାରତୀୟ ତ୍ରିରଙ୍ଗା। ଲାଇଭ୍ ଶୋ ଚାଲିଥିବା ବେଳେ ହ୍ୟାକ୍ ହୋଇଗଲା ଚ୍ୟାନେଲ। ପାକିସ୍ତାନର ଏକ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ଡନ୍ ଟିଭିକୁ ଭାରତୀୟ ହ୍ୟାକର୍ସ ହ୍ୟାକ୍ କରିଥିବା କଥିତ ରୂପେ ଅଭିଯୋଗ ହୋଇଛି। ଖାଲି ହ୍ୟାକ୍ ନୁହେଁ, ଲାଇଭ୍ ବୁଲେଟିନ୍ ଚାଲିଥିବା ବେଳେ ହଠାତ୍ ନ୍ୟୁଜ୍ ଚ୍ୟାନେଲରେ ତିରଙ୍ଗା ଉଡ଼ିବା ସହ ହାପି ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ ଲେଖିଛନ୍ତି ହ୍ୟାକର୍ସ, ଯାହାର ଫଟୋ ଏବଂ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଗତ ରବିବାର ଦିନ ପାକିସ୍ତାନର ଲୋକପ୍ରିୟ ଚ୍ୟାନେଲ ଡନ୍ ନ୍ୟୁଜ୍ରେ ଖବର ପ୍ରସାରଣ ବେଳେ ହଠାତ୍ ବନ୍ଦ ହୋଇଯାଇଥିଲା ଏବଂ ବନ୍ଦ ହେବାର ମାତ୍ର କିଛି କ୍ଷଣ ଭିତରେ ଟିଭି ସ୍କ୍ରିନ୍ରେ ଭାରତର ଧ୍ୱଜା ଫରଫର ହୋଇ ଉଡ଼ିବାର ନଜର ଆସିଥିଲା। ଖାଲି ତ୍ରିରଙ୍ଗା ନୁହେଁ, ଟିଭି ପରଦାରେ ବଡ଼ ବଡ଼ ଅକ୍ଷରରେ ନଜର ଆସିଥିଲା ହାପି ଇଣ୍ଡିପେଣ୍ଡେନ୍ସ ଡେ। ତେବେ ଏହି ପୁରା ଘଟଣାର ଫଟୋ ଓ ଭିଡ଼ିଓ ଏବେ ବିଭିନ୍ନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।